ଆପଣ ମାନଙ୍କୁ ମୁଁ ଗୋଟେ ଭଲ ଜିନିଷଟେ ଦେଖିବାକୁ ଯାଉଛି, ଆପଣ କେବେ ବି ବିଶ୍ୱାସ କରିପାରିବେନି। ଆସନ୍ତୁ। କ'ଣ ନା, ଗ୍ରୁପ୍ ଲୋନ୍ ନେଇକି ସେ ଯାଇଛନ୍ତି ବର୍ତ୍ତମାନ କାମକୁ, ସେ ଧାନ ଚାଷ ଧାନ କାଟିବା ପାଇଁ ଯାଇଛନ୍ତି। ସେଟା ବର୍ତ୍ତମାନ କ'ଣ ହେଇଛି, ଆଉ ତାଙ୍କ ଯେହେତୁ କିସ୍ତି ବାରି ଅଛି, ସେ ଘରେ ନାହାନ୍ତି, ମେ ବି ତାଙ୍କର ମନେ ନଥିବ। ଆଉ ତାଙ୍କର କିସ୍ତି ଅଫିସର ଯେତେବେଳେ ଆସିଲେ, ଗ୍ରୁପ୍ ସାର୍ ଯେତେବେଳେ ଆସି ପଚାରିଛନ୍ତି, ସେ କହିଲେ ନା ସେ ଯାଇଛନ୍ତି ଜଙ୍ଗଲକୁ ବା ଧାନ କାଟିବା ପାଇଁ ଯାଇଛନ୍ତି। ସାର୍ କେମିତି ଆସି ଖୋଜୁଛନ୍ତି ଜଙ୍ଗଲ ମଧ୍ୟରେ, ଆସନ୍ତୁ ମୁଁ ଦେଖେଇବି କି ଅବସ୍ଥା, କି ନସ୍ତା ହେଉଛନ୍ତି। ଆସନ୍ତୁ, ମଜା ଜିନିଷ, ମଜା କଥାଟା ଦେଖେଇବି। ମୁଁ ବି ପଶିଗଲି, ଧାଇଁ ଧାଇଁ ଆସିକି ପହଞ୍ଚିଗଲି ବର୍ତ୍ତମାନ ଜଙ୍ଗଲ ମଝିରେ। ସାର୍ ଗଲେ କୁଆଡ଼େ, ସାର୍ ଖୋଜା ହେଉଛି, କୁଆଡ଼େ ଗଲେ ସାର୍, କେଉଁପଟ ଲାଇନ୍ ଯାଇଛନ୍ତି, କେଉଁପଟ ଲାଇନ୍ ଯାଇଛନ୍ତି ସାର୍, ଦେଖୁଛି ଗୋଟେ ମିନିଟ୍ରୁ। ହେଇଲୋ ସାର୍, ହେଇଲୋ ସାର୍, କି ଅବସ୍ଥା ଦେଖୁଛନ୍ତି ତ, ମାନେ ବୁଟ୍ ସାର୍ଟ ପିନ୍ଧି ବ୍ୟାଗ୍ ଗୋଟେ ପକାଇ ଖୋଜନ୍ତି। ଆ ଯେମିତି କହ, ଆମେ ଟେରୋରିଷ୍ଟ ହେଇଲ ପାଇଗଲେ, ବୁଝ କେତେ ବୁଝଉଛ, ବୁଝନ୍ତୁ ଆଉ କ'ଣ କରିବା, ଆମେ ତ କାମ ପଡ଼ିଛି, ଆମେ କାମ ଛାଡ଼ିବି କ'ଣ କରିବୁ। ଦେଖୁଛନ୍ତି, ବୁଝୁଛନ୍ତି, ଧାନ କଟା କୁଟି ଚାଲିଛି, ଧାନ ବର୍ତ୍ତମାନ କଟା ହେଇଛି, ମାନେ ପାହାଡ଼ ତଳେ ଯେଉଁ ବିଲ ଅଛି, ମାନେ ଏତେ ଗଛ ଅଛି ନା, ଏତେ ବିଲ ବି ନାହିଁ, ଯେତେ ତାଙ୍କର ଅଛି ସେତେବେଳେ କାଟକୁଟି ଆସନ୍ତି। ତାଙ୍କ ସହିତ ସରିଲା ପରେ ସେ ଆଉ ଜଣେ ପାଖକୁ ଯାଉଛନ୍ତି, ଆଉ ଜଣେ କେଉଁଠି ଅଛି। ଆଉ ତୁମେ ଏଇ ସିଜିନ୍ରେ ଆସିବ ଧାନ କଟାକୁଟି ସମୟରେ, ତୁମେ ଟାଇମ୍ରେ ଆସିନା ହବ ନା, ସେ ତ ସକାଳୁ ଆସୁଛନ୍ତି କାମକୁ, ଆଉ ଇଏ ବି ୱେଟ୍ କରିବା ନାହିଁ। ଇଏ କହିଲେ କାହିଁ ୱେଟ୍ କରିବୁ, କ'ଣ ପାଇଁ ଘରେ ଏଇଠି ବସିବା ଅପେକ୍ଷା, ଯାଇ ବିଲଆଡ଼େ ଜଣେ ବଣ ଜଙ୍ଗଲ ବୁଲିବୁ, ଟିକେ ଖୋଜାଖୋଜି କରିକି କଥା ହେଇକି ଆସିବୁ ଆଉ। ଦେଖୁଛନ୍ତି ତ କି ହିନ୍ଦସ୍ତା, ମୁଁ ଚାଲିଛି, ମୁଁ ପଥ ପଥ ଚାଲିଛି, ଛାଡ଼ିବି ନାହିଁ, ମୁଁ ଦେଖୁଛି। କେମିତି ଯାଉଛନ୍ତି ଏଇ ହଇ ଜଣେ, ସେ ଭାଇ ପାଇଗଲେ, ସେ ଭାଇ ତାଙ୍କର କାମ କରେ ବ୍ୟସ୍ତ, କ'ଣ ପାଇଁ ଏମିତି ହେଉଛ, କି କି ହିନ୍ଦସ୍ତା। ମୁଁ ବହୁତ ଦୂରରେ ଅଛି, ଆଉ ଜୁମ୍ କରି ଦେଖିବା କଥା, ପାଖକୁ ଗଲେ ସିଏ ଜାଣିଦେବେ ନା ଭିଡ଼ିଓ କରୁଛନ୍ତି ବୋଲି। ଦେଖିକି ପୁରା ମଜା ଆସିଗଲା, ପୁରା ଦିଲ୍ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା, କି ହିନସ୍ତା।